ଝିଅଟିଏ ନିଜ ବାପାଙ୍କୁ ପଚାରିଲା, ବାପା, ଫୁଲ ଗଛଟା ଘର ଭିତରେ ଅଛି, ତାକୁ ନେଇ ବାହାର ବଗିଚାରେ ଲଗେଇଲେ କେମିତି ହୁଅନ୍ତା? ବାପା କିଛି ସମୟ ଚିନ୍ତା କରି କହିଲେ, ମା ଲୋ, ଗଛ ପରା 4 ବର୍ଷର ହେଇଗଲାଣି, ସେ କ'ଣ ନୂଆ ମାଟିରେ ଏବେ ବଢ଼ିପାରିବ, ଢଳିଯିବନି? ଝିଅ ଆଖିରେ ଲୁହ ଛଳ ଛଳ କରି କହିଲା, ବାପା, ଆଉ ଗୋଟେ ଫୁଲ ଗଛ 20 ବର୍ଷ ହେଲା ତୁମ ଅଗଣାରେ ବଢ଼ୁଛି, ତାକୁ କେମିତି ପର ଘରକୁ ଠେଲି ଦେଉଛ, ନୂଆ ମାଟିରେ ଢଳିଯିବନି? ବାପା କିଛି ସମୟ ଚିନ୍ତା କରି କହିଲେ, ମା ରେ, ପୁରା ସଂସାରରେ ଭଗବାନ ଏହି କଠିନ ଶକ୍ତି କେବଳ ନାରୀକୁ ଦେଇଛନ୍ତି। ନାରୀ କଳ୍ପବୃକ୍ଷ ସଦୃଶ, ସେ ନିଜେ ନୂଆ ପରିସ୍ଥିତିରେ ନିଜକୁ ଢଳେଇ ଅନ୍ୟର ସେବା କରି ଚାଲିଥାଏ। ସ୍ନେହ ମମତାର ଡୋରି ଲଗାଇ ଜୀବନ ସାରା ଅନ୍ୟ ପାଇଁ ବଞ୍ଚିଥାଏ। ନାରୀର ଏହି ମହାନ ସହନ ଶକ୍ତି ପାଇଁ ସେ ନମସ୍ୟ।